9000 ଟଙ୍କା ପେନ୍ସନ୍ ବୃଦ୍ଧି ପାଇଁ ପ୍ରତିବାଦ ଦିବସ ପାଳିତ। ଆମ ଓଡ଼ିଶା ଇପିଏ ପେନ୍ସନର ଆସୋସିଏସନ ଜଗତସିଂହପୁର ଶାଖା ଆନୁକୂଲ୍ୟରେ 16 ନଭେମ୍ବର 2024 ଦିନ 11:30 ସମୟରେ ଏକ ପ୍ରତିବାଦ ଦିବସ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ ନେଇ ସାଧାରଣ ସଭା କଲେକ୍ଟର ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ। ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାର ଏବଂ ଇପିଏଫ୍ ସଂସ୍ଥା 1000 ଟଙ୍କାକୁ 9000 ଟଙ୍କା, ତତ୍ସହିତ ମହଙ୍ଗା ଭତ୍ତା ପ୍ରଦାନ ଏବଂ ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପେନ୍ସନ ଦେବା ପାଇଁ ଆମ ସଂଘ 2018 ମସିହା ଠାରୁ ଦାବି କରିଆସୁଅଛି। ସର୍ବଭାରତୀୟ ସ୍ତର ପେନ୍ସନର ସଂଖ୍ୟା 80 ଲକ୍ଷ ଥିବାବେଳେ ଆମ ରାଜ୍ୟରେ 2,20,000ରୁ ଅଧିକା ଅଛନ୍ତି। ଏ ପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇ ନାହିଁ। ଆମେମାନେ ସମସ୍ତେ ସିନିୟର ସିଟିଜେନ। ସେମାନଙ୍କୁ ସାମାଜିକ ସୁରକ୍ଷାର କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। କୃଷ୍ଣଚନ୍ଦ୍ର ମହାନ୍ତି, ଅଲ୍ ଓଡ଼ିଶା ଇପିଏ ପେନ୍ସନ୍ association Jagatsinghpur ଶାଖାର ସଭାପତି। ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ମୁଖ୍ୟ ଦାବି ରହୁଛି? କେଉଁ ପ୍ରସଙ୍ଗକୁ ନେଇକି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି? ଆମର 95 ମସିହାରେ, 1995 ମସିହାରେ ପେନ୍ସନ୍ ଆସୋସିଏସନ୍ର ଆମେ ଯେଉଁ ପେନ୍ସନ୍ ଆମକୁ ଦେଲେ, ସେ ପେନ୍ସନ୍ଟା 2095 ଯେଉଁ ପ୍ରଦାନ କଲେ ମୋଦି ସରକାର, ମାତ୍ର 1000 ଟଙ୍କା ପେନ୍ସନ୍ ଦେଲେ। ସେ 1000 ଟଙ୍କାକୁ ଆମକୁ 9000 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଆନ୍ଦୋଳନ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲାଗି ରହିଛୁ। ଯେଉଁ କର୍ମଚାରୀ ଥିଲେ ଆପଣ, କ'ଣ ଏଇଟା EPF, employment provident fund ସ୍କିମ୍ରେ? EPF pensioners, EPFO, Employees Provident Fund Organisation. କେତେ ଜଣ ଆମେ ଏଥିରେ ସାମିଲ ହେଇଛନ୍ତି? ଆଜି କେତେ ଜଣ ଏଥିରେ ସାମିଲ ହେଇକି ଆନ୍ଦୋଳନ କରିଛନ୍ତି? 250, 250 ଲୋକ ଏଥିରେ ଆଜି ଆମର ସମାବେଶ କରାହେଇଥିଲା। ଏହାର ପ୍ରତିବାଦ ଦିବସକୁ ଆମେ ନେଇଛୁ। ଯେହେତୁ ଆମର ପେନ୍ସନ୍ ବଢ଼ୁନାହିଁ, ସେଥିପାଇଁ ଆମେ ଗୋଟେ ପ୍ରତିବାଦ ଦିବସ ଉପଲକ୍ଷେ 16/11/2024 ପ୍ରତିବର୍ଷ ଏଇଟା କରାଯାଉଛି। ଏଇଟା ମଧ୍ୟ ସାରା ଭାରତବର୍ଷ ସହିତ ଆମ ଓଡ଼ିଶାରେ ମଧ୍ୟ ପ୍ରତି କଲେକ୍ଟର ଅଫିସରେ 30ଟା ଜିଲ୍ଲାର ମଧ୍ୟ ସମାବେଶ ଚାଲିଛି। ଆମର ଏଇଟା ମଧ୍ୟ ଆମର ଏଠାରେ ଆମର କରିଛୁ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।